ଝିଅପୁଅ ମୃତ୍ୟୁ ରହସ୍ୟ ଯୁବତୀଙ୍କ ବାପାଙ୍କ ବଡ଼ ବୟାନ ହତ୍ୟା ପଛରେ ରାକେଶ ସ୍ୱାଇଁର ହାତ ଥିବା ଅଭିଯୋଗ ସାଙ୍ଗ ସୋନାଲିକୁ ନେଇ ବଢ଼ୁଛି ସସ୍ପେନ୍ସ ଘଟଣାରେ ଦୁଇ ଜଣଙ୍କୁ ପଚରାଉଚରା ମାଟି ଖୋଳୁ ଖୋଳୁ ବାହାରିଲା ମନ୍ଦିର ଏକାମ୍ର ମାଟି ତଳୁ ଦଶମ ଶତାବ୍ଦୀର ନିର୍ମାଣର ସନ୍ଧାନ ଅଧିକ ଖନନ ପରେ ସ୍ପଷ୍ଟ ହେବ ସ୍ଥିତି ଏସ୍ଆଇ କହିଲା ବିନା ଅନୁମତିରେ ରାଜ୍ୟ ସରକାରଙ୍କ ମନମାନିରେ ଭାଙ୍ଗିଛି ଅନେକ ଗୃହ ପୁଣି ଉଠିଲା ବିଜୁ ପକ୍କା ଘର ବନାମ ପିଏମ୍ ଆବାସ ଯୋଜନା ପ୍ରସଙ୍ଗ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି ନାମ ଫଳକରେ ଲୋଗୋ ଅସମାନତା ନେଇ ଅଭିଯୋଗ ଆଣିଲା ପ୍ରମାଣ ଦାଖଲ କଲା ଦଳ ପୁଣି ଶିଶୁ ବିକ୍ରି ଅଭିଯୋଗ 50,000 ଟଙ୍କାରେ ଡାକ୍ତରଙ୍କୁ ଶିଶୁକନ୍ୟା ବିକିଦେଲେ ବାପା ମା କଟକ କାଠଯୋଡି ବିହାର ବସ୍ତି ଅଞ୍ଚଳରୁ ସାମ୍ନାକୁ ଆସିଲା ଘଟଣା ନବଜାତକକୁ ଉଦ୍ଧାର କଲା ଚାଇଲ୍ଡଲାଇନ୍ ରାଜଧାନୀ ଦେଖାଇଲା ମଣିଷ ପଣିଆ ରାସ୍ତା କଡ଼ରେ ମାଟିରେ ଲୁଟିଥିଲେ ମାନସିକ ଭିନ୍ନକ୍ଷମ ମହିଳା 12 ଘଣ୍ଟାର ଉଦ୍ୟମ ପରେ ଉଦ୍ଧାର କଲେ ଦୁଇ ସମାଜସେବୀ ଅସହାୟ ମହିଳାଙ୍କୁ ମିଳିଲା ଘର ନାଁ ରହିଲା କାବେରୀ ଏବଂ ରାଜ୍ୟରେ ଆହୁରି 4 ଦିନ ଘନ କୁହୁଡ଼ିର ଆସ୍ତରଣ ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ଆଲର୍ଟ ଉତ୍ତର ଓଡ଼ିଶା ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଡିଗ୍ରୀ ଖସିପାରେ ପାରଦ ଭୁବନେଶ୍ୱରରେ ତାପମାତ୍ରାରେ ହେବ ନାହିଁ ପରିବର୍ତ୍ତନ।